ଆଜି ହେଉଛି ପବିତ୍ର ଉତ୍କଳ ଦିବସ। 2024 ମସିହା ଏପ୍ରିଲ ମାସ 1 ତାରିଖ, 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବରେ ସ୍ଥାପିତ ହୋଇଥିଲା ଏବଂ ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଆଜିର ଏ ପବିତ୍ର ମହୋତ୍ସବରେ ଅଧ୍ୟାପକ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ମୋର ଚ୍ୟାନେଲ ଅଧ୍ୟାପକ ମନୋରଞ୍ଜନକୁ ସ୍ୱାଗତ କରୁଛି। ଆଜି ସେ ଉତ୍କଳ ଦିବସ ପରିପ୍ରେକ୍ଷୀରେ ମୁଁ ଏକ କବିତା ରଚନା କରିଛି, ତାହା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ସେଇ କବିତାକୁ ନିଶ୍ଚୟ ଶୁଣିବେ ଏବଂ ଭଲ ଲାଗିଲେ ନିଶ୍ଚିତ ମତ ମନ୍ତବ୍ୟ ଦେବେ। କବିତାର ଶୀର୍ଷକ ହେଉଛି ଉତ୍କଳ ଦିବସ। ଜାଗି ଉଠ ହେ ଓଡ଼ିଆ, ଓଡ଼ିଆ ଏ ଉଠ ଜାଗି, 100 ବର୍ଷ ତଳେ ଉତ୍କଳ ଗୌରବ ଡାକିଲେ ଉଠିବା ଲାଗି। ଜାଗି ଉଠ ହେ ଓଡ଼ିଆ, ଓଡ଼ିଆ ଏ ଉଠ ଜାଗି, 100 ବର୍ଷ ତଳେ ଉତ୍କଳ ଗୌରବ ଡାକିଲେ ଉଠିବା ଲାଗି। ନିଜ ପରିବାର ଛାଡ଼ି ଗୋପବନ୍ଧୁ ଓଡ଼ିଶାର ସେବା କଲେ, ନିଜ ପରିବାର ଛାଡ଼ି ଗୋପବନ୍ଧୁ ଓଡ଼ିଶାର ସେବା କଲେ, ନିଦ୍ରାରୁ ଉଠିଲେ ଓଡ଼ିଆ ସେବକେ ସ୍ୱାର୍ଥେ ଜଳାଞ୍ଜଳି ଦେଲେ। ସ୍ୱତନ୍ତ୍ର ଉତ୍କଳ ଗଢ଼ିବା ପାଇଁକି କେତେ ଯେ ଓଡ଼ିଆ ପୁଅ, ସ୍ୱତନ୍ତ୍ର ଉତ୍କଳ ଗଢ଼ିବା ପାଇଁକି କେତେ ଯେ ଓଡ଼ିଆ ପୁଅ, କବିତା ଲେଖିଲେ ସଭାରେ ଗର୍ଜିଲେ ଓଡ଼ିଆ ଏକାଠି ହୁଅ। ଏକାଠି ହୋଇଲେ ଓଡ଼ିଶା ମାଟିର ରାଜାଠୁ ପରଜା ଯାଏ, ଏକାଠି ହୋଇଲେ ଓଡ଼ିଶା ମାଟିର ରାଜାଠୁ ପରଜା ଯାଏ, ଭଞ୍ଜ ରାମଚନ୍ଦ୍ର ଫକୀର ମୋହନ ବାନ୍ଧିଲେ ମେଳ ସଭିଏ, ଭଞ୍ଜ ରାମଚନ୍ଦ୍ର ଫକୀର ମୋହନ ବାନ୍ଧିଲେ ମେଳ ସଭିଏ, କୃଷ୍ଣଚନ୍ଦ୍ର ଗଜପତି ସାମ୍ବାଦିକ ନୀଳମଣି ବିଦ୍ୟା ରତ୍ନ ସୁଢ଼ଳ ଦେବ ଓ ରାଧାନାଥ ରାୟ ସଭିଏ ହେଲେ ଏକତ୍ର। ମଧୁବାବୁଙ୍କର ନେତୃତ୍ୱରେ ପରା ହେଲା ସ୍ୱତନ୍ତ୍ର ଉତ୍କଳ, ଆଜି ଓଡ଼ିଆଙ୍କ ବିଚାର ବିଭ୍ରାଟ ଦେଖି ଲାଗୁଛି ବିକଳ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଗଙ୍ଗାଧରଙ୍କର ଏ ଶାଶ୍ୱତ ବାଣୀ ଗଲେଣି ଓଡ଼ିଆ ଭୁଲିକି, ଗଙ୍ଗାଧରଙ୍କର ଏ ଶାଶ୍ୱତ ବାଣୀ ଗଲେଣି ଓଡ଼ିଆ ଭୁଲିକି, ଓଡ଼ିଆ ଭାଷାର ଇଜ୍ଜତ ମହତ ଫୋପାଡ଼ି ଦେଲେଣି ଚୁଲିକି, ଓଡ଼ିଆ ଭାଷାର ଇଜ୍ଜତ ମହତ ଫୋପାଡ଼ି ଦେଲେଣି ଚୁଲିକି। ଇତିହାସ କହେ ଓଡ଼ିଆ ବଣିକ ଜାଭାମାଳ ଦ୍ୱୀପ ଯାଇକି, ଇତିହାସ କହେ ଓଡ଼ିଆ ବଣିକ ଜାଭାମାଳ ଦ୍ୱୀପ ଯାଇକି, ବେପାର ବଣିଜ କରିଣ ସେଠାରେ ଧନ ଆଣୁଥିଲେ ବୋହିକି, ବେପାର ବଣିଜ କରିଣ ସେଠାରେ ଧନ ଆଣୁଥିଲେ ବୋହିକି। ଓଡ଼ିଶା ରାଇଜେ ସବୁ କାମ ଚାଲେ ଓଡ଼ିଆ ଭାଷାକୁ ଭୁଲିକି, ଓଡ଼ିଆର ଆଉ ସ୍ୱାଭିମାନ କାହିଁ ମୂଲ ଲାଗିଯାଏ ଦିଲ୍ଲୀକି, ଓଡ଼ିଆର ଆଉ ସ୍ୱାଭିମାନ କାହିଁ ମୂଲ ଲାଗିଯାଏ ଦିଲ୍ଲୀକି। ଏବେ ବି ସମୟ ଅଛି ହେ ଓଡ଼ିଆ ନିଦ ଯିବ କିରେ ଭାଜି, ଏବେ ବି ସମୟ ଅଛି ହେ ଓଡ଼ିଆ ନିଦ ଯିବ କିରେ ଭାଜି, ଜାଗି ଉଠିବ କି ଦଳବଳ ଘେନି ଶପଥ ନେବାକୁ ଆଜି, ଜାଗି ଉଠିବ କି ଦଳବଳ ଘେନି ଶପଥ ନେବାକୁ ଆଜି। ଆମ ଓଡ଼ିଶାର ଭାଷାକୁ ଆମେରେ ଗୁରୁତ୍ୱ ଦେବା ନିଶ୍ଚୟ, ଅନ୍ୟ ଭାଷା ଶିକ୍ଷା କରିବାରେ ମଧ୍ୟ ନ କରିବା କେବେ ଭୟ, ଅନ୍ୟ ଭାଷା ଶିକ୍ଷା କରିବାରେ ମଧ୍ୟ ନ କରିବା କେବେ ଭୟ। ଆମେରେ ଓଡ଼ିଆ ଓଡ଼ିଶା ସନ୍ତାନ ଜୟ ଜଗନ୍ନାଥ ଧ୍ୱନି, ଆମେରେ ଓଡ଼ିଆ ଓଡ଼ିଶା ସନ୍ତାନ ଜୟ ଜଗନ୍ନାଥ ଧ୍ୱନି, ଉଚ୍ଚାରଣ କରି ଗାଇବା ନିହାତି, ଉଚ୍ଚାରଣ କରି ଗାଇବା ନିହାତି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆମରି ରାଇଜେ ଶିଳ୍ପ ଆସିବ ସମୃଦ୍ଧ ହେବ ଓଡ଼ିଶା, ଚିର ବିପ୍ଳବୀ ଉତ୍କଳ ମାଟିରୁ ଘୁଞ୍ଚିଯିବ ଶନି ଦଶା, ଚିର ବିପ୍ଳବୀ ଉତ୍କଳ ମାଟିରୁ ଘୁଞ୍ଚିଯିବ ଶନି ଦଶା। ଉତ୍କଳ ଦିବସ ଆସନ୍ତୁ ପାଳିବା ବନ୍ଦେ ଉତ୍କଳ କହି, ବିଶ୍ୱ ଭୂମଣ୍ଡଳେ ଓଡ଼ିଶାର ବାନା ଆଶରେ ଦେବା ଉଡ଼ାଇ, ଉତ୍କଳ ଦିବସ ଆସନ୍ତୁ ପାଳିବା ବନ୍ଦେ ଉତ୍କଳ କହି, ବିଶ୍ୱ ଭୂମଣ୍ଡଳେ ଓଡ଼ିଶାର ବାନା ଆଶରେ ଦେବା ଉଡ଼ାଇ, ଆଶରେ ଦେବା ଉଡ଼ାଇ,
आसरे देवा उड़ाई। धन्यवाद आपण मानक जदि यही कविताटी भल लगे निश्चय लाइक करिवे, शेयर करिवे, कमेंट देवे। रही आपण प्रिय मनोरंजन।